ନମସ୍କାର, ଜୟ ଜଗନ୍ନାଥ। ବର୍ଷା ପାଗ ଚାଲିଛି ତ ଚାଲନ୍ତୁ ବନେଇବା ଆଜି ବିନା ବିରି ବିନା ସୁଜିରେ ଇନଷ୍ଟାଣ୍ଟ ବରା, ତାହା ବି ବିରି ବରାଠୁ ବି ଟେଷ୍ଟି। ଆପଣଙ୍କୁ ନା ସମୟ ଲାଗିବ ନା ଆପଣଙ୍କୁ ବିରି ଭିଜେଇକି ବାଟିବାକୁ ପଡ଼ିବ। ମୁଁ ଦେଖନ୍ତୁ, ମୁଁ କେତେ କ୍ଲୋଜରେ ଦେଖୁଛି ବରା କେତେ ସୁନ୍ଦର ଆଉ କେତେ କ୍ରିସ୍ପି ବନୁଛି, ଆଉ ବିରି ବରା ବି ଆ ଆଗରେ ଫେଲ୍ ମାରିବ, ଏତେ ଟେଷ୍ଟି। ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼ କୋର୍ଟ ଓଡ଼ିଶାକୁ। ତ ଚାଲନ୍ତୁ ବରା ବନେଇବା। ତ ଏଠି ମୁଁ ନେଇଛି ଗୋଟେ କରେଇ। କରେଇରେ ଆପଣ ଦେବେ ଗୋଟେ ଚାମଚ ତେଲ। ତ ତେଲକୁ ଭଲସେ ତାତିବାକୁ ଦେବା। ତ ଏଠି ତେଲ ଭଲସେ ତାତିଗଲାଣି। ତ ଆପଣ ଯଦି ବିରି ବରା ବନେଇବାକୁ ମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ତ ଆପଣଙ୍କୁ ବିରି ଭିଜେଇକି ବାଟିବାକୁ ପଡ଼ିବ, ବହୁତ ସମୟ ଲାଗିବ। ତ ଏମିତି ବରା ବନାନ୍ତୁ। ତ ଏଠି ତେଲ ତାତିଗଲା ପରେ ଗୋଟେ ଚାମଚ ଏଠି ଦେଇଛି ଜିରା। ତ ଜିରା ଭଲସେ ଏଠି ଫୁଟିଗଲାଣି। ଏଠି ମୁଁ ଦେଇଛି 2 ଚାମଚ ଏଠି ରାଶି। ତ ଏଠି ଯେତେବେଳେ ଆମେ ରାଶି ପକାଇବା, ଗ୍ୟାସ୍ର ହିଟ୍ ଲୋ କରିନେବା। ତ କଲର୍ ମାନେ ବେଶୀ ଚେଞ୍ଜ ହେବାକୁ ଦେବାନି ରାଶିର, ଯେହେତୁ ଆମେ ବରାକୁ ଛାଣିବା। ତ ଏଠି ଲୋ କରିକି ଆଉ ଗୋଟେ 30 ସେକେଣ୍ଡ ଆମେ ଭାଜି ନେବା। ତ ଏଠି ମୁଁ ମାପ ହିସାବରେ ଗୋଟେ ଗିନା ନେଇଛି। ଆପଣ ଯେକୌଣସି ମେଜରିଂ କପ୍ କିମ୍ବା ଯେକୌଣସି ଜିନିଷ ଆପଣ ମାପରେ ନେଇପାରିବେ। ତ ଏଠି ଗୋଟେ ଗିନା ମୁଁ ପାଣି ଦେଇଛି। ତ ଏମିତି ବରା ବନେଇକି ଆପଣ ଉପବାସ ଦିନମାନଙ୍କରେ ବି ଖାଇପାରିବେ। ଆପଣ ଚାହିଁଲେ ପିଆଜ ବି ଏଠି ଆଡ଼୍ କରିପାରିବେ। ଆଜି ମୁଁ ବିନା ପିଆଜରେ ଏଠି ବରା ବନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଗୋଟେ କପ୍ ଚାଉଳରେ ମାନେ ମାପରେ ଆପଣ ଯେକୌଣସି ଏବେ ଯେଉଁ ବରା ବନେଇବେ, ତ ଢେର ସାରା ବରା ଏଠି ବନେଇକି ରେଡ଼ି ହେଇଯାଉଛି। ତ ବଡ଼ ଖଣ୍ଡ ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି। ଏଠି କଞ୍ଚା ଲଙ୍କା 4ଟାରୁ 5ଟାକୁ ଛୋଟ ଛୋଟ କାଟିକି ନେଇଛି। ଫ୍ରେଶ୍ ଧନିଆ ପତ୍ର ଦେଇଛି, ସରି, ଭୃସୁଙ୍ଗ ପତ୍ର ଦେଇଛି, ତାକୁ ଛୋଟ ଛୋଟ କାଟିକି ଏଠି ପକେଇଛି। ଯେହେତୁ ଆମେ ଛାଣିବା, ତ ମୁଁ ଏଠି ମାନେ ପଛରେ ପକେଇଲି। ତ ଏଠୁ ବଏଲ୍ ହେବାକୁ ଦେବା। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତ କଞ୍ଚା ଲଙ୍କା କମ୍ କରିପାରିବେ। ଏଠି ଯେଉଁ ମୁଁ ଚାଉଳ ନେଇଛି, ଆକୁ ଧୋଇକି ଚାଉଳକୁ ଅଳ୍ପ ସମୟ ଫ୍ୟାନ୍ ତଳେ ଦେଇକି ଏଠି ଯେଉଁ ଆପଣ ସୁଜି ଚଲା ଅଛି, ସେଇ ଚଲାରେ ମୁଁ ଏଠି ଚଲେଇଛି, ଯେଉଁଟାକି ଚାଉଳ ଗୋଟା ଗୁଣ୍ଡଟା ପୁରା ପାଲିସ୍ ହେବନି, ଟିକେ ଖଦଡ଼ା ରହିବ। ତ ବରା ବନେଇଲେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଅଟା ଚଲାରେ ମାନେ ଚଲାଉଛନ୍ତି, ତ ପୁରା ମାନେ ଚିକଣ ଚାଉଳ ଗୁଣ୍ଡ ହେବ। ଯେହେତୁ ମୁଁ ଏଇଟା ସୁଜି ଚଲାରେ ଚଲେଇଛି, ଟିକେ ଟିକେ ଖଦଡ଼ା ହେଲେ ବରାଟା ବହୁତ ଟେଷ୍ଟ ଲାଗିବ। ତ ଏଠି ମିଡ଼ିୟମ୍ ହିଟ୍ରେ ପୁରା ଆମେ ଭଲସେ ଆମ ଚାଉଳ ଗୁଣ୍ଡକୁ ଭଲସେ ଜନ୍ତି ନେବା। ତ ଯେମିତି ଗେଟି ରହିବନି, ସେଇ ହିସାବରେ ଆମେ ଭଲସେ ଚାଉଳକୁ ଆମେ ଜନ୍ତି ନେଲେ ଆମର ଭଲସେ ବରାଟା ଆମର ବହୁତ ଭଲ ବନିବ। ଏଠି ଗ୍ୟାସ୍ରେ ଏଇଟା ଆମେ ବନ୍ଦ କରିନେବା। ତ ମୁଁ ଏଠି 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ଏଠି ଗ୍ରେଟ୍ କରିକି ନେଇଛି। ତ ଏଠି ଗ୍ୟାସ୍ରେ ଏଠି ବନ୍ଦ ଅଛି, ତ ଭଲସେ ଗୋଳେଇ ନେବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ। ତ ଏଠି ଭଲସେ ମିକ୍ସ ହେଇଗଲାଣି। ଏଠି କଭର୍ କରିନେବା 5 ମିନିଟ୍ ପାଇଁ। ଟିକେ ଆମେ ଯେଉଁ ଚକଟାଟା ବନେଇଛେ ଚାଉଳରେ, ଟିକେ ସଫ୍ଟ ହେଇଯିବ। ଏଠି ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଛି, ଟିକେ ଉଷୁମ ଅଛି। ତ ଟିକେ ହାତରେ ତେଲ ଲଗେଇକି ଆମେ ଭଲସେ ଚକଟି ନେବା। ତ ଆମେ ଆପଣ ସୁଜି ବରା ଖାଇଥିବେ, ତ ଏମିତି ବରା ବନାନ୍ତୁ, ବହୁତ ଟେଷ୍ଟି ବରା ବନୁଛି ଆଉ ଅଳ୍ପ ସମୟରେ ବି ଆପଣ ବନେଇ ପାରିବେ। ତ ଆପଣ ଯେତିକି ବରା ବନେଇବାକୁ ଚାହିଁବେ, ସେତିକି ବନେଇକି ଆପଣ ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିକି 2 ଦିନ ଭିତରେ ଆପଣ ବରା ବନେଇକି ଖାଇପାରିବେ। ତ ଏଠି ହାତକୁ ଭଲସେ ମୁଁ ଏଠି ଧୋଇ ନେବି। ତ ଯେତିକି ହିସାବରେ ଆପଣ ବରା ଛୋଟ ବଡ଼ ବନେଇବେ, ସେଇ ହିସାବରେ ଆପଣ ଗୋଟେ ପୋର୍ସନ୍ ନେବେ। ତାକୁ ଚିକଣ କିରି କରିବେ, ନହେଲେ ବରା ଫାଟିଗଲା ଟାଇପ୍ର ହେବ। ଦେଖନ୍ତୁ, ମୁଁ ଟିକେ ଅଳ୍ପ ଏଠି ଚିକଣ କରିଛି। ଦେଖନ୍ତୁ ବରାଟା କେମିତି ସାଇଡ଼୍ ଯାକ ସବୁ ଫାଟି ଯାଉଛି। ତ ପ୍ରଥମେ ଆପଣ ଯେତିକି ସାଇଜ୍ର ବରା ବନେଇବେ, ତାକୁ ଭଲସେ ଚିକଣ କରି ଗୋଲ କରିନେବେ, ଯେହେତୁ ସାଇଜ୍ ସବୁ ସାଇଡ଼୍ର ସବୁ ଫାଟିବନି। ତ ଟିକେ ପାଣି ହାତ ହେଇକି ଆପଣ ଯଦି ଗୋଲ କରିବେ ତ ହାତରେ ଯନ୍ତଣୀଟା ଲାଗିବନି। ତ ଦେଖିପାରୁଥିବେ, କେହି ବି କହିବେନି ଏଇଟା ଆମେ ବିନା ବିରିରେ ବରା ବନେଇଛେ। ତ ମୁଁ ଏଠି ଆଉ ଗୋଟେ ବନେଇ ନେଉଛି। ଏମିତି ଫ୍ଲାଟ୍ କରିକି ବି ଆପଣ ବନେଇ ପାରିବେ ବରା। ତ ଯଦି ଆପଣ ବରା ବନେଇବାକୁ ଚାହୁଁନାହାନ୍ତି, ତ ଆପଣ ଗୋଟେ ପ୍ଲେଟ୍ରେ ତେଲ ଲଗେଇ ଫ୍ଲାଟ୍ କରିକି ଆପଣ ସ୍କୋୟାର ସେପ୍, ଆପଣ ଯେକୌଣସି ସେପ୍ର ଟ୍ରାଙ୍ଗୁଲାର ସେପ୍ କରିକି ଆପଣ କାଟିକି ବି ଛାଣିକି ଖାଇପାରିବେ। ତ ଦେଖିପାରୁଥିବେ, ଗୋଟେ କିନା ଚାଉଳ ଗୁଣ୍ଡରେ କେତେ ସାରା ବରା ବନିକି ଆମର ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଆଜି ମୁଁ ଦେଖିବି ଅଳ୍ପ ତେଲରେ ବି ଆମେ କେମିତି ବରା ବନେଇକି ଖାଇପାରିବା। ତ ଏଠି ମୁଁ ଦେଖିପାରୁଥିବେ, ମୁଁ କେତେ କମ୍ ତେଲ ନେଇଛି ସେମ୍ କରେଇରେ। ଏଟା ତେଲକୁ ଭଲସେ ତାତିବାକୁ ଦେବା। ତାତିଗଲା ପରେ ଆମେ ଯେଉଁ ବରା ବନେଇଛେ ଏଠି ଆମେ ଆଡ଼୍ କରିନେବା। ତ ଏଠି ହାଇ ଫ୍ଲେମ୍ରେ 1 ମିନିଟ୍ ଛାଡ଼ି ନେବା। ଛାଡ଼ିଲା ପରେ ଏଠି ଓଲଟେଇ ଦେବା। ତ ଏଠି ଗୋଟେ ଥର ଓଲଟେଇଲା ପରେ ଏଠି ଗ୍ୟାସ୍ରେ ଏଠି ଆମେ ମିଡ଼ିୟମ୍ କରିନେବା। ତ ଯେହେତୁ ଭଲସେ ଆମେ ବରାକୁ କ୍ରିସ୍ପି ବନେଇକି ଫ୍ରାଏ କରିବାର ଅଛି। ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଆସୁଛି। ତ ମୁଁ ଭିଡ଼ିଓଟା ପୁରା ଏଠି ଦେଖାଉଛି। ତ ପ୍ରାୟ 3ରୁ 4 ମିନିଟ୍ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆପଣ ହାଇ ଫ୍ଲେମ୍ରେ ଭାଜୁଛନ୍ତି ତ ଭିତରୁ ଟିକେ ମାନେ ଉପରୁ ଭଲସେ କଲର୍ ଆସିଛି, ଭିତରଟା ଟିକେ ସିଝିବାକୁ ମାନେ ଭଲସେ ଭଲ ଲାଗିବନି ବରାଟା। ତ ଏମିତି ଆପଣ ମିଡ଼ିୟମ୍ ହିଟ୍ରେ କରିକି ଭଲସେ କଲର୍ ଆସିଲା ଯାଏଁ ଫ୍ରାଏ କରିନିଅନ୍ତୁ, ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆଉ ଥରେ ମୁଁ ଏଠି ବରା ସବୁକୁ ଆଡ଼୍ କରିନେଇଛି। ତ ଆଜିର ବରା ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ମୋତେ ଭଲ ଲାଗିବ। ତ ଏଠି ବାହାର କରିନେଇଛି। ତ ଦେଖିପାରୁଥିବେ, କେହି ବି କହିବେନି ଏଇଟା ବିନା ବିରିରେ ବରା ହେଇଛି। ଆଉ ବିରି ମୁଁ ଆପଣ ଥରଟେ ବନାନ୍ତୁ ତ କହିବେ ଆପଣ ବିରି ବରା ବନେଇବେନି, ଏମିତି ବନେଇବେ। ତ ଉପରୁ ବହୁତ କ୍ରିସ୍ପି, ଭିତରୁ ପୁରା ନରମ। ତ ଏନ୍ଜୟ କରନ୍ତୁ।